नमस्कार अर्गस अपडेट सहित मु मंदाकिनी प्रथमे आसंतु नजर पकेबा हेडलाइंस पर हेडलाइंस इज ब्रॉट यू बाय खिमजी ज्वेलर्स बिकॉज़ प्रेशियस मोमेंट्स आर प्राइसलेस खिमजी ज्वेलर्स सिंस 1936 संबलपुर पीर बाबा छकरे बोमा माड़ घटना पछरे किए कारण खोजी पाउनी पुलिस होली दिन रे पुलिस मुतयन सत्वे बोमा माड़ सुरक्षा व्यवस्था उपरे उठिछि प्रश्न घटनास्थल दुई प्लाटून पुलिस फोर्स और सीआरपीएफ गोटे कंपनी मुतयन सीसीटीवी रु तथ्य संग्रह करुछि पुलिस अतिरिक्त एसपी कहले तदंत करिब क्राइम ब्रांच लॉलेसनेस ओडिशा दंडकु नाही अपराधी डर कुओरु पाणी काढिबाकु नी डेलांगरे फुटिला बोमा तीन अटक आठगड़े दुई गोष्ठी मुहांमुही छ आहत सीसीटीवी रे कैद हला दृश्य राजधानी रे कड़ा सुरक्षा सत्वे होली रे भुल्ला खंडा एनआईए रो नुआ डीजी हेबे वरिष्ठ आईपीएस अधिकारी सदानंद बसंत नियुक्ति संक्रांत कैबिनेट कमिटी रो अनुमोदन एनडीआरएफ नुआ डीजी भावे पद संभालिबे पीयूष आनंद प्राकृतिक विपर्जय बेले उद्धार कार्य रे गुरुत्वपूर्ण भूमिका तुलाई थांती एनडीआरएफ टीम आमेरिका बाल्टीमोर ब्रिज दुर्घटना छह भारतीय मृत गतकाली बाल्टीमोर ब्रिज को धक्का देथला सहे भारतीयों को नहीं जाउथबा मालवाही जहाज दुर्घटनार कारण संपर्क में चली छानबीन बीजेडी शासन में विपर्यस्त स्वास्थ्य सेवा बलांगीर रायगड़ा में खत खाऊ कोटि कोटि टंकार स्वास्थ्य भित्तिभूमि मेडिकल कॉलेज में पूरण होनी डाक्तर और पारा मेडिकल कर्मचारी पदवी बीएसकेवाई खोली सरकारी अर्थ लुट्र रास्ता चंपुआ सुस्थ महिला रोगी दर्शाई लक्ष लक्ष टा चंचकता बीएसकेवाई रे टंका टे भी न दे बुकलेट रे छापिले मिछ गप पांच लक्ष टंकार मागणा चिकित्सा प्रचार को परिवार मनस्ताप आम ओडिशा नवीन ओडिशा नारे राज्य सारा मिछ प्रचार आज चार घंटा जगा दर्शन बंद बनकलागी नीति बा श्रीमुख श्रृंगार नीति पर दर्शन बंद रहा संध्या छटू राति दसटा पर्यंत सर्वसाधारण दर्शन बंद बनकलागी नीति सर पर दर्शन व्यवस्था हो स्वाभाविक सूचना देने श्रीमंदिर प्रशासन आज विश्व थिएटर दिवस लोकमानक मध्यरे रंगमंच विषय में सचेतनता आणिबा दिवस पालन मुख्य लक्ष्य नाट्यकलार महत्व मनोरंजन तहार भूमिका विषय में सृष्टि होउछु जनसचेतनता पुरी डेलांग थाना टांगी बंसर रे बोमा माड़ कूर पाणी काढ़ा केन्द्र कर बोमा माड़ कर अभियोग बोमा माड़े संपृक्त सन्देह डेलांग थाना पुलिस तीन जन को वर्तमान अटक रखी तदंत कर गतकाली घटना घटा बेले अभियोग को भित्तिक पुलिस तदंत जारी रखि डेलांग आईआईसी सूचना देते संपर्क में अधिक अपडेट देवाई आम सहित वर्तमान पिपिली प्रतिनिधि दुर्गा माधव जोड़ी दुर्गा माधव कुवरु पानी काढ़ा को नहीं बोमा माड़ किए प्रकृति में बोमा माड़ करी बोमा माड़ कर जो मैंने भी बोमा माड़ करोमा आसला क्योंठ से नहीं कौन से अपडेट सूचना यार भितर आसी पारु कि गत काली घटना जिते ठाकुर घटना ये अंचल हमारे पूरी जिला डेलांग ब्लक हरिराजपुर फांडी होती टांगी भंसर गाँ जोटि गाँ मे रही ठाकुर कूर रही जो कूर की ठाकुर सेवा लग नीति लगी जो जल जाए से कूर कोठ घर निर्माण करने कि किसी गोष्ठी किसी लोक अच्छे साही लोक पा नौते उभय किसी लोक बारण कले कि लोक न मानिक से कूर पा ने यही दुई गोष्ठी मध्य बचसा गत काली रातिर विलंबित रात तीन गोटी बोमा माड़ होता सूचना मिली कि डेलांग आईआईसी सूचना जे एपर्त किए बोमा माड़ कर कि कौन ये घटना घटी संपूर्ण तथ्य एपर्त आम हाथ में तदंत चली कि आम कि लोक संदेह अटक रखी तीन जन लोक संदेह अटक रखा जाता डेलांग आई सूचना देखते ये घटनाटी जिते आगू अच्छी हरिराजपुर
विश्व प्रसिद्ध मेलन अछि जोटिकि बाण यात्रा हुए ता पूर्वरु एभली घटना से अंचल घटिबा याकु नै कि स्थानीय जो बुद्धिजीवी अछन्ति जो मानक मध्य गोटे भयर वातावरण खेलि याकु नै कि बेलांग आईआईसी सचेतन अछन्ति जहाँ सूचना दौले आमको आज प्रातः समय रे किंतु तीन जन को अटक रखा जाइछि किंतु एपन स्पष्ट सूचना मिलि नै पुलिस तदंत कर नजर रखु बहुत बहुत धन्यवाद तमाम सूचना संबलपुर पीर बाबा छक बोमामाड़ घटन छानबीन करछि पुलिस किंतु काहिकी एवं किए बोमा फुटाइला एपर्यंत टेर पाउनी पुलिस गतकाली रात्रि रे घटनास्थल को आईजी हिमांशु लाल एसपी मुकेश भामू आरडीसी श्रीकांत पृष्टि और जिलापाल अक्षय सुनील अग्रवाल पहुंच स्थिति अनुधान करते साइंटिफिक टीम और संधानी कुकुर सहायत चली छानबीन आखपाखे लगता सीसीटीवी क्यमेरा जांच कर पुलिस गतकाली संध्या पीर बाबा छक बोमामाड़ गोटे बाइक और रिक्सा पड़ जाता बोमामाड़ घटनार क्राइमब्रांच तदंत कर अतिरिक्त एसपी सूचना देखते तेज संपर्क में अधिक अपडेट देखें आम सहित बर्तमान घटनास्थल सीधा सड़क जोड़ी होती आम प्रतिनिधि मलय भोई मलय घटना संपर्क में आज किसी अपडेट आसपारे कि परिस्थिति कौन देखुं बर्तमान देखो मंदाकिनी घटना ये बेले पाखापाखि 12 घंटार अधिक समय बीतला या भितर जहाँ खबर आज क्राइमब्रांच अधिकारी टीम वर्तमान समय भुवनेश्वर बाहरी दिन पाखापाखि 12टा गोटे समय घटनास्थल को पहुँचे ये हूँ से ही पीरबा छक घटनास्थल आप देखुए जो बैक रही जो बोमा माड़ होता है देखुए से अंचल को बारिकेड कर रखाई पुलिस अंपटे उभय रास्ता को छक को घेरी रखी एटी घटनास्थल दुई दुई जन एडिशनल एसपी मध्य उपस्थित अच्छा कौटी ना कौटी जिते बेले यार छानबीन हम क्राइमब्रांच टीम आसपे से समस्त प्रकार प्रक्रिया चली गत आप देखिए संधानी कुकुर साइंटिफिक टीम पहुँचिकी कि सिंपल सैंपल कलेक्ट करते अंपटे देखा जे ये घटना ये जिते समय बढ़ुचे कौटी ना कौटे पुलिस प्रशासन पुलिस सुरक्षा व्यवस्था को लेकिन प्रश्न उठू आप जानते आम जिते बेले आलोचना कर पूर्व आप देखिए जितेबले गत होली रही किंतु होली समय घटना घटा संवेदनशील अंचल पुलिस मुतयन रही एभली घटना घटा बम ब्लास्ट होती पाखे पुलिस चली जांच चली तथापि एभली घटना केमी घटला या कुछ कि बड़ प्रश्न सृष्टि होती आप देखुए ये जो दुईट क्यमेरा देखते आप लगी पुलिस पक्षर जिला पुलिस पक्ष आप देखुए दुईट क्यमेरा देखते गोटे बाम पट को गोटे डाण पट को देखो मुँह अच्छी ये डाण पट को जो क्यमेराटा फोकस कर ये क्यमेरा फोकस जो घटना घटी बोमा माड़ घटना घटी बोध हुए यार रेकर्ड हो पारिता कितु सबुठ बड़ कथा कैमेरा लगी कैमेरा कम करूनी जहाँ को लेकिन बर्तमान समय सुरक्षा व्यवस्था को लेकिन आहरी बड़ प्रश्न उठू तो सबुठ बड़ कथा है किभली पुलिस ये बड़ घटना घटला पखापाखि घटना को 12-13 घंटा पूरी गल राति सन्ध्या सन्ध्या समय घटना 7-8 समय घटना सकाल 10टा हेला एजाए पुलिस कौन से प्रकार खोज खबर पाइनी किए कला कहीं कला आलोचना पुलिस टेर पाइनी कि बड़ प्रश्न बर्तमान सामना को आसुच्छे गत काली ठू घटना घटी आज पुलिस संगे संगे क्राइमब्रांच हाथ में यह घटना को बर्तमान टेकी बड़ प्रश्नवाजी सामना को आसुच्छे मलय जे पुलिस प्रकृत में जापारी कि कहार बड़ बड़िया हुए तो ये संप्रति रही जहाँफल कि बर्तमान क्राइमब्रांच को ये केस टी हस्तांतर कर देखो मंदाकिनी आप जानते जिते बेले एत बड़ बोमा बम ब्लास्ट है जो थी तीन जन आहत हेले गाड़ी जलीगला गोटे रिक्सा जलीगला कितु या भितर पुलिस कौटी ना कौटी विफल हो पार्टी प्राथमिक तदंत में आज देखिए जे पुलिस जाए कौन से प्रकार पुलिस पाखे क्लू ना कि प्रमाण ना केमती है किए कला कहीं कला ये बर्तमान समय पुलिस पाखे कौन से प्रकार क्लू ना पुलिस ये दिग्वे पूरा स्पष्ट हो पारे अंपटे ये घटना टी गंभीर होती कहीं आप देखिए राति ये चापा उत्तेजना सृष्टि होता ये सबक दृष्टि रखी कौटी ना कौटी पुलिस निजे ये घटनार छानबीन क्राइमब्रांच को वर्तमान समय दायित्व दे दी क्राइमब्रांच टीम आसला बोध हुए ये घटना आहरी किसी खोलताड़ हो पाए कहीं पुलिस देखा आज ये पुलिस कौटी ना कौटी ये घटना जो हिसाब से प्राथमिक हिसाब से आपड़ जापर कथ कहीं अंचल अनेक गुड़े सीसीटीवी कैमरा लगी ये भिजुआल आधार में कौटी ना कौटी किसी प्रमाण सामना को आसी पारंता किंतु ये दिग्वे पुलिस केत प्रकार नौ पदक्षेप तरह बर्तमान से जना पड़े कितु गत काली रात जहाँ प्रतिक्रिया रखी थे निजे एसपी आज सकाल तो कौन प्रकार प्रतिक्रिया जाए रखिना
ନାହାନ୍ତି କିନ୍ତୁ ଏ ଘଟଣାକୁ ନେଇ କିଛି ସମୟ ପୂର୍ବରୁ ଅତିରିକ୍ତ ଏସ୍ପି କେବଳ ସୂଚନା ଦେଉଥିଲେ ଯେ ଘଟଣାସ୍ଥଳକୁ କ୍ରାଇମବ୍ରାଞ୍ଚ ଟିମ୍ ଆସୁଛନ୍ତି ଯେମିତି ଆପଣ ଆଲୋଚନା କରୁଛନ୍ତି ଘଟଣାସ୍ଥଳକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଆସୁଛନ୍ତି ଏବଂ ଭୁବନେଶ୍ୱରରୁ ମଧ୍ୟ ସେମାନେ ବାହାରି ଯାଇଛନ୍ତି ଆପଣ ଘଟଣା ଉପରେ ନଜର ରଖନ୍ତୁ ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ପାଇଁ ସମୟ କବ୍ରିକ ମୁଁ ପହଞ୍ଚେ ଦୁର୍ଗମ ଅପନ୍ତରା ଓଡ଼ିଶାରେ ଶୁଣେ ଆପଣଙ୍କ ମୁହଁରୁ ବିକାଶକୁ ନେଇ ସତମିଛର ଅଙ୍ଗେ ନିଭା କଥା ମୋର ଲୁହ ଆଉ କ୍ରୋଧକୁ ଚାପି ରଖେ ଦେଶର ଅମୃତ କାଳରେ ଏଠି ବିଷ ଆଉ ବିଷାଦର କାହାଣୀ ବାସ୍ତବତାର ନିଛକ ସତକୁ ନେଇ ମୁଁ ଆସୁଛି ଜନ ଅଡିଟ୍ରେ ରବିବାର ସନ୍ଧ୍ୟା 7:30। जदि आपन को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु। हेयर फॉल, फैटी लिवर, डायबिटीज, कैंसर पी मारात्मक रोगर प्रतिरोधक शक्ति पुणी समाधान सूत्र आम शरीर में रही। ଲଲେସନେସ୍ ଓଡ଼ିଶା ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି ଦଣ୍ଡକୁ ନାହିଁ ଡର ପୋଲିସର ନିଷ୍କ୍ରିୟତା ଏବଂ ରାଜ୍ୟ ସରକାରଙ୍କ ଉଦାସୀନତା କାରଣରୁ ବିଜେଡି ଶାସନରେ ରାଜ୍ୟରେ ବଢ଼ି ଚାଲିଛି ଅପରାଧୀଙ୍କ ରାଜ। ରାଜଧାନୀରେ କଡ଼ା ସୁରକ୍ଷା ସତ୍ତ୍ୱେ ହୋଲିରେ ରାତିରେ ବୁଲିଲା ଖଣ୍ଡା ନୂଆପଲ୍ଲୀ ବ୍ରିଟ୍ କଲୋନୀରେ କେବିଏନ୍ ଗ୍ୟାଙ୍ଗର ପିଲାଙ୍କ ଆତଙ୍କ ରାଜ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ସହିତ ଭାଙ୍ଗିଲେ ବାଇକ୍ ଏବଂ କାର୍। ତିନି ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ କଟକ ଜିଲ୍ଲା ତିଗିରିଆ ଥାନା ଭୋଗଡ଼ା ପଞ୍ଚାୟତ ବେଲଅଣ୍ଟା ଗାଁରେ ହୋଲି ଖେଳ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ପକ୍ଷରୁ 6 ଜଣ ଆହତ ହୋଇ ତିଗିରିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେହିପରି ବିଡ଼ାନାସୀ ହେୟାର ଫଲ, ଫ୍ୟାଟି ଲିଭର, ଡାଇବେଟିସ୍, କ୍ୟାନ୍ସର ପରି ମାରାତ୍ମକ ରୋଗର ପ୍ରତିରୋଧକ ଶକ୍ତି ପୁଣି ସମାଧାନର ସୂତ୍ର ଆମ ସାଙ୍ଗ ସାଙ୍ଗଙ୍କ ମଧ୍ୟରେ ପ୍ରଥମେ ବଚସା ଓ ପରେ ଛୁରା ମାଡ଼ ହୋଇଥିଲା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଖୋର୍ଦ୍ଧା ବାଘମାରୀ ଥାନା ପଙ୍ଗାର ସିଂହ ପଞ୍ଚାୟତରେ ହୋଲି ଖେଳରୁ ମାରପିଟ ହୋଇଛି। ସରପଞ୍ଚଙ୍କ ପୁଅର ଆକ୍ରମଣ ଅଭିଯୋଗରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ସରପଞ୍ଚଙ୍କ ଘର ଉପରେ ସଂଘବଦ୍ଧ ଆକ୍ରମଣ କରିବା ସହିତ ଗାଡ଼ି ଏବଂ ଘର ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଏଥିରେ 2 ଜଣ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛନ୍ତି। ଆପଣମାନେ ଦେଖୁଛନ୍ତି ଇଏ ହେଉଛି ବିଭିନ୍ନ ସ୍ଥାନର ଦୃଶ୍ୟ। ଗୋଟିଏ ପଟେ ଆପଣ ଭୁବନେଶ୍ୱର ଦୃଶ୍ୟ ଦେଖୁଥିବା ବେଳେ ଅନ୍ୟ ସ୍ଥାନରେ କଟକର ଦୃଶ୍ୟ ଦେଖୁଛନ୍ତି ଏବଂ କୁଚିଣ୍ଡାର ବି ଦୃଶ୍ୟ ଦେଖୁଛନ୍ତି। ଏହା ସହିତ ଆପଣ ତିଗିରିଆ ଏବଂ ବେଗୁନିଆର ବି ଦୃଶ୍ୟ ଦେଖୁଛନ୍ତି। ତ ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୋଲିସ ଯେଉଁଥିରେ ନିଷ୍କ୍ରିୟତା ପାଲଟିଥିଲା। ବରିଷ୍ଠ ଆଇପିଏସ୍ ଅଧିକାରୀ ସଦାନନ୍ଦ ବସନ୍ତ ନୂଆ ଏନ୍ଆଇଏ ଡିଜି ହେବେ। ମହାରାଷ୍ଟ୍ର କ୍ୟାଡରର ଏହି ଆଇପିଏସ୍ ଅଧିକାରୀ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ ଭାର ହାତକୁ ନେବେ। ବିଶେଷ କରି ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗର ତଦନ୍ତ କରିବେ। ସେପଟେ ଏନ୍ଡିଆର୍ଏଫ୍ର ନୂଆ ଡିଜି ଭାବେ ପିୟୁଷ ଆନନ୍ଦଙ୍କୁ ନିଯୁକ୍ତି ଦିଆଯାଇଛି। ଏ ପ୍ରସଙ୍ଗରେ ନିଯୁକ୍ତ ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ମଞ୍ଜୁରୀ ଦେଇଛି। 1991 ବ୍ୟାଚ୍ର ଏହି ବରିଷ୍ଠ ଅଧିକାରୀ ଏବେ ସିଆଇଏସ୍ଏଫ୍ ସ୍ପେଶିଆଲ ଡିଜି ଅଛନ୍ତି। ଦେଶର ବିଭିନ୍ନ ସମୟରେ ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାନ୍ତି। ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ ଯେ ବିହାର ଭୋଜପୁରରେ ଏକ ଟ୍ରେନ୍ରେ ନିଆଁ ଲାଗିଯାଇଛି। ବିଳମ୍ବିତ ରାତ୍ରିରେ ମୁମ୍ବାଇ ଏଲ୍ଟିଟି ହୋଲି ସ୍ପେଶିଆଲ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ଗୋଟିଏ ପରେ ଗୋଟିଏ ବଗିକୁ ମାଡ଼ି ଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ କୌଣସି ଯାତ୍ରୀଙ୍କର ମୃତାହତ ହୋଇନଥିବା ଖବର ଏପର୍ଯ୍ୟନ୍ତ ନାହିଁ ବୋଲି ଇଷ୍ଟ ସେଣ୍ଟ୍ରାଲ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। କେଉଁ କାରଣ ପାଇଁ ଟ୍ରେନ୍ରେ ନିଆଁ ଲାଗିଲା ସେ ସମ୍ପର୍କରେ ଜଣାପଡ଼ି ନାହିଁ। ରେଳବାଇ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି।
आमेरिकार बाल्टीमोर ब्रिज दुर्घटन में 6 जन भारतीय मृत्यु घटी। गतकाली ए ब्रिज को एक मालवाही जहाज धक्का देथिला। एथिपई ब्रिजटी पूरापूरी भुशुड़ी पड़ा। ब्रिज्रे जाउथिबा 9 जन लोक नदी भितर को खसी पड़ते। दुर्घटनाग्रस्त मालवाही जहाज में 100 अधिक भारतीय थिले। गतकाली मालवाही जहाजटी धक्का देबा परे युद्धकालीन भित्तिरे उद्धार कार्य आरंभ करा जायथिला। प्राय 24 घंटा धरी सर्च ऑपरेशन चलथिला, किंतु एबे सर्च ऑपरेशन को बंद करा जायछि। ब्रिज दुर्घटन में 6 जन भारतीय मृत्यु घटी। बाइक को धक्का देला अचना गाड़ी। घटनास्थल में दुई जनकर मृत्यु घटी। बलांगीर खोर्धा 57 नंबर एनएच भद्रापाली टोल गेट निकट में घटी मर्मतुत सड़क दुर्घटना। मृत युवकों परिचय मिल पारि नहीं। घटनास्थल में तीव्र उत्तेजना लगी रही। दुर्घटना घटाई गाड़ी को धरने को दावी हो। बलांगीर पैंतला पुलिस पहुंची मृतदेह उद्धार कर तदंत चल। दुई युवक सोनपुर पटु बलांगीर आसुवा बेले दुर्घटनार शिकार होते। बीजेडी शासन में विपर्यस्त स्वास्थ्य सेवा। सरकार को अपारगता जो दुर्दशा भोगुंट जनता। बलांगीर रायगड़ा रे खत खाऊ कोटि कोटि मूल्यर स्वास्थ्य भित्तिभूमि। मेडिकल कॉलेज रे पूरण होनी डाक्तर एवं पारा मेडिकल कर्मचारी पदवी। राज्य में विपर्यस्त स्वास्थ्य सेवा को नहीं राज्य सरकार को बर्षिंट गोपालपुर विधायक तथा बीजेपी नेता प्रदीप पाणिग्राही। ବିଜେଡି ଶାସନରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ସରକାରଙ୍କ ଅପାରଗତା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଜନତା। ବଲାଙ୍ଗୀର ରାୟଗଡ଼ାରେ ଖତ ଖାଉଛି କୋଟି କୋଟି ମୂଲ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି। ମେଡିକାଲ କଲେଜରେ ପୁରୁଣା ହେଉନି ଡାକ୍ତର ଓ ପାରା ମେଡିକାଲ କର୍ମଚାରୀ ପଦବୀ। ବହୁ ଆଡମ୍ବରରେ ଲଘୁକ୍ରିୟା, ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନାଁରେ କେବଳ ବିଲ୍ଡିଂ ନିର୍ମାଣ କରି ଜନତାଙ୍କୁ ବିକାଶର ଗୋଲାପୀ ଚିତ୍ର ଦେଖାଇ ଆସୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ 12 ସରକାରୀ ମେଡିକାଲରେ ଖାଲି ପଡ଼ିଛି 74 ପ୍ରଫେସର ପଦବୀ। କେବଳ ଭୀମଭୋଇ ମେଡିକାଲ କଲେଜରେ 62-56 ପଦବୀ ଖାଲି ରହିଥିବା ବେଳେ ରାୟଗଡ଼ାରେ ବି ସମାନ ଅବସ୍ଥା। କୋଟି କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଖତ ଖାଉଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଗୋପାଳପୁର ବିଧାୟକ ତଥା ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ। 15,774 ପୋଷ୍ଟରୁ 7,276 ପୋଷ୍ଟ ଖାଲି ଅଛି ଡକ୍ଟର ପୋଷ୍ଟ, ଅର୍ଥାତ୍ ପ୍ରାୟ 48.91% ପୋଷ୍ଟ ଖାଲି ରହିଲା। ସେହିପରି 12 ମେଡିକାଲ କଲେଜରେ 290 ମଞ୍ଜୁରୀପ୍ରାପ୍ତ ପ୍ରଫେସରରୁ 74 ଖାଲି ରହିଛି। ସେମିତି 463 ଏସୋସିଏଟ୍ ପଦବୀରୁ 171 ପଦ ଖାଲି ରହିଛି। 903 ଆସିଷ୍ଟାଣ୍ଟ ପ୍ରଫେସରରୁ 110 ପଦ ଖାଲି ପଡ଼ିଛି। ରାଜ୍ୟରେ ପାରା ମେଡିକାଲ ଷ୍ଟାଫ୍ ମଧ୍ୟରେ ରାଜ୍ୟରେ ଟୋଟାଲ 28,258 ନର୍ସିଂ ଅଫିସର ମଧ୍ୟରୁ 70,358 ପଦବୀ ଖାଲି ପଡ଼ିଛି। 3,940 ଫାର୍ମାସିଷ୍ଟ ପଦରୁ 998 ପଦ ଖାଲି ପଡ଼ିଛି। 2,335 ଲାବୋରେଟୋରୀ ଟେକ୍ନିସିଆନ ପଦରୁ 915 ଖାଲି ପଡ଼ିଛି। 695 ରେଡିଓଗ୍ରାଫର ପଦବୀରୁ 378 ଖାଲି ପଡ଼ିଛି। ଏଥିପାଇଁ କୋଟି କୋଟି ଟଙ୍କାର ସ୍ୱାସ୍ଥ୍ୟ ଯନ୍ତ୍ରାଂଶ, ଆମର ଯେଉଁ ମେଡିକାଲ ଇକ୍ୟୁପମେଣ୍ଟସ୍, ଯେଉଁ ବିଭିନ୍ନ ମେଡିକାଲ କଲେଜ ସବ୍ଡିଭିଜନାଲ ଅଫିସରେ ଯାହା ପଡ଼ି ରହୁଛି, ବିକଜ ଅଫ୍ ଲେକ୍ ଅଫ୍ ଆମର ପ୍ରପର ଟେକ୍ନିକାଲ ଷ୍ଟାଫ୍ ଅଭାବରୁ, ନା ଲୋକ ସ୍ୱାସ୍ଥ୍ୟ ସୁବିଧା ପାଇପାରୁଛନ୍ତି, ନା ଯନ୍ତ୍ରାଂଶର ପ୍ରକୃତରେ ବ୍ୟବହାର ହୋଇପାରୁଛି। ଉପାନ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ରୋଗୀ। ସ୍ୱାସ୍ଥ୍ୟ ବିଭାଗର 5 ମହଲା ବିଶିଷ୍ଟ ବିରାଟ ପ୍ରାସାଦ ନିର୍ମାଣ ହୋଇଥିଲେ ବି ଜିଲ୍ଲାରେ ଖାଲି ପଡ଼ିଛି ଡାକ୍ତର ପଦବୀ। ଜିଲ୍ଲାରେ 36 ପ୍ରାଥମିକ ଚିକିତ୍ସା କେନ୍ଦ୍ର, 11 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର,
ଗୋଟିଏ ସବ୍ଡିଭିଜନାଲ ଚିକିତ୍ସାଳୟରେ ମୋଟ 463 ଡାକ୍ତର ପଦବୀ ରହିଥିବା ବେଳେ ଅଛନ୍ତି ମାତ୍ର 162 ଜଣ ଚିକିତ୍ସକ। ମେଡିକାଲ ଏଲିଟ୍ଙ୍କ ଅଭାବ ଫଳରେ ମୂଲ୍ୟବାନ ଯନ୍ତ୍ରାଂଶ ଖତ ଖାଉଛି। ଜିଲ୍ଲାର ଉପାନ୍ତ ଅଞ୍ଚଳ କାଶୀପୁର, ଚନ୍ଦ୍ରପୁର ଓ କଲ୍ୟାଣ ସିଂହପୁର ବ୍ଲକମାନଙ୍କରେ ଝାଡ଼ାବାନ୍ତି ଓ ହଇଜା ଆକ୍ରାନ୍ତଙ୍କ ମୃତ୍ୟୁ ସାଧାରଣ ଘଟଣା ହୋଇଯାଇଛି। ପ୍ରତିବର୍ଷ ଯଦିଓ ସରକାର ଆମକୁ ଡାକ୍ତର ଦେଉଛନ୍ତି, କିନ୍ତୁ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପିଜି ପାଇକି କିମ୍ବା ଓପିଏସ୍ସି ପାଇକି ଅଲଗା ଜିଲ୍ଲାକୁ ପଳାଉଛନ୍ତି। ଏ ବର୍ଷ ମଧ୍ୟ ସରକାର ଆମକୁ 65 ଜଣ ଡାକ୍ତର ଦେଇଥିଲେ, ତାଦେହରୁ 4 ଜଣ ଜଏନ୍ କଲେ ନାହିଁ, ଜଣେ ପିଜି ପାଇଁ ପଳେଇଲେ, ଆଉ 40 ଜଣ ଡାକ୍ତର ଅଛନ୍ତି। ତ ସେମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଜିଲ୍ଲାରେ। ତ ଆଗରୁ ଯେଉଁ ଆକ୍ୟୁଟ୍ ସମସ୍ୟା ଥିଲା ସେଇଟା ଟିକେ ସମାଧାନ ହୋଇଛି, ତଥାପି ବି ଆମେ କିଏ ପିଜି ପାଇଲା କିଏ ଓପିଏସ୍ସି ପାଇକି ତାଙ୍କ ନିଜ ହୋମ୍ ଡିଷ୍ଟ୍ରିକ୍ଟକୁ ପଳାଉଛନ୍ତି। ସେଥିପାଇଁ କି ଆମର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବହୁତ ବ୍ୟାଘାତ ଘଟୁଛି। ଅସୁବିଧା ଆମେ ଦୁଃଖ ଲାଗୁ ସାର୍, ବେଡ୍ ଗୋଟେ ନାହିଁ, ଏତେ ବଡ଼ ମେଡ଼ିକାଲ ଅଛି, ବେଡ଼୍ ଗୋଟେ ନାହିଁ, ଡକ୍ଟର ନାହିଁ ବୋଲି ତ ଆମେ ନ୍ୟୁଜ୍ ପେଜର୍ ସବୁ ଦେଖୁଛୁ। ଆମର ଲୋକ ତ ହଇରାଣ ହେଉଛନ୍ତି, ଜାଣୁଛୁ କ'ଣ କରିବା, ସେଇଟା ସରକାର ଉପରେ ରହୁଛି ଆଉ ଆମେ କ'ଣ କରିପାରିବୁ। ଆଉ କହୁଛନ୍ତି ଯେ ଡକ୍ଟର ଆସିଲା ପରେ ଲୋକମାନେ ତଳେ ଶୋଉଛନ୍ତି, ଆମକୁ ବାଧୁ ନାହିଁ ସାର୍। ସରକାର କ'ଣ କହିବା, ଡକ୍ଟର ଯାଇବା ଦରକାର, ବେଡ୍ ଆହୁରି ଏକ୍ସଟ୍ରା କରିବା ଦରକାର ସାର୍। ଆମର ଲୋକ କେମିତି ସୁବିଧା ପାଆନ୍ତୁ, ମେଡ଼ିକାଲ କୋରାପୁଟ, ବରହମପୁର, କଟକ ନ ଯାଆନ୍ତୁ ବୋଲିବା କଥା। ଏପଟେ ଗତ 3 ତାରିଖରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ଉଦ୍ଘାଟିତ ହୋଇଥିବା ବେଳେ RTI ରିପୋର୍ଟରୁ ଖୋଲିଛି ରାଜ୍ୟ ସରକାରଙ୍କ ମୁଖା। ମେଡ଼ିକାଲ କଲେଜରେ 62 ପାରାମେଡ଼ିକାଲ ପଦବୀ ରହିଥିବା ବେଳେ ଅଛନ୍ତି ମାତ୍ର 6 ଜଣ। 27ରୁ 27 ଟେକ୍ନିସିଆନ ପଦବୀ ଓ 17ରୁ 17 ଲାବରେଟୋରୀ ଆଟେଣ୍ଡାଣ୍ଟ ପଦବୀ ଖାଲି ପଡ଼ିଛି। ଏଇଟା ସରକାର ଖାଲି କଲର୍ ମାରିକରି ୱା ୱା ନେଉଛେ, ମେଡ଼ିକାଲ ଆରମ୍ଭ ନେଇ ହେଇଥାଇ ଶୁଭ ଦେଇଦେଲେ, ସେତେବେଳେ ଆମର ବିଧାୟକ ଯାଇଥିଲେ ସେନ୍କେ, ସେ ତାଙ୍କେ କହିବାର ଲାଗି ତାଙ୍କେ ଚାନ୍ସ ନାଇଁ ଦେଲେ। ଏଇଟା ସରକାର ଗୋଟେ ମନୁମାଖି ସରକାର ଚାଲିଛେ। ବାରମ୍ବାର ଦେଖୁନ୍, ବାରମ୍ବାର ଆମେ କଂଗ୍ରେସ ପାର୍ଟି ଦାବି କରୁଛୁଁ ଯେ ମେଡ଼ିକାଲକେ ବହୁତ ଅବହେଳା ହେଉଛେ ବୋଲିକିରି, ଆମର ବିଧାୟକ ବି ଆସେମ୍ବଲିରେ କହିଛନ୍ ଯେ ମେଡ଼ିକାଲରେ ଷ୍ଟାଫ୍ ଦିଅ, ପ୍ରଫେସର ଦିଅ ବୋଲି, ତଥାପି ସରକାର ନାଇଁ ଶୁଣବା। ନିର୍ବାଚନ ଆଗ୍ରେ ଅଛି, ନିର୍ବାଚନରେ ତାଙ୍କର ବେନିଫିଟ୍ ନେବାର ଲାଗି, ନିର୍ବାଚନୀ ବେନିଫିଟ୍ର ଲାଗି କେମିତି ଭାବରେ ବିଜୁ ଜନତା ଦଳ ତାମାନେ ଜିତିକରି ପୁଣି ଥରେ ଓଡ଼ିଶାରେ ଗାଦିରେ ବସିବ, ତାର ମିନିଷ୍ଟ୍ରି ଫର୍ମେସନ୍ କରିବ, ସେଥିଲାଗି ଏସବୁ କରାଯାଉଛି। ସେଣ୍ଟରରୁ କରିଛନ୍ତି ମୋଦିଜୀ ଆୟୁଷ୍ମାନ କାର୍ଡ଼, ସେଇଟା ଓଡ଼ିଶାର ସରକାର ଚଳେଇ ଦେଲେ ନାହିଁ, କହୁଛନ୍ତି ଆମର ଭଲ ଫ୍ରେଣ୍ଡସିପ୍ ଅଛି, ବନ୍ଧୁତା ଅଛି, କେଉଁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି ତ କେଉଁ କ୍ଷେତ୍ରରେ ତାମାନେ ଶତ୍ରୁତା କରୁଛନ୍ତି। 2019 ନିର୍ବାଚନ ଇସ୍ତାହାରରେ 3 ମେଡ଼ିକାଲକୁ ବିଶ୍ୱସ୍ତରୀୟ କରିବାକୁ ବିଜେଡି ସରକାର ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି। ରାଜ୍ୟରେ ଏବେ ବି 7,276 ଡାକ୍ତର, 17,358 ନର୍ସ, 998 ଫାର୍ମାସିଷ୍ଟ ପଦବୀ ଖାଲି ପଡ଼ିଥିଲେ ବି ଉନ୍ନତ ସ୍ୱାସ୍ଥ୍ୟ ସେବାର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ରୋଶନ ରଥ, ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ ଓ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଛୋଟ ବଡ଼ ଅନେକ ସମସ୍ୟାକୁ ନେଇ ଜୀବନ, ଯଦି ସମାଧାନ ଚାହୁଁଛନ୍ତି ତେବେ ଆପଣଙ୍କ ସମସ୍ୟାର ଅଡିଓ ଓ ବ୍ରେକ୍ ପରେ ସ୍ୱାଗତ। ଖୁବ୍ ଶୀଘ୍ର ଅଦାନୀ ଗ୍ରୁପ୍ ମାଲିକାନାକୁ ଆସିବ ଓଡ଼ିଶାର ଗୋପାଳପୁର ପୋର୍ଟ। ଗୋପାଳପୁର ପୋର୍ଟ ଲିମିଟେଡ୍ର 95% କିଣିବ ଅଦାନୀ ଗ୍ରୁପ୍। 3,080 କୋଟି ଟଙ୍କାର ଏଣ୍ଟରପ୍ରାଇଜ୍ ଭାଲ୍ୟୁ ସହ ନିଶ୍ଚିତ ଚୁକ୍ତି କରିଛି ଅଦାନୀ ଗ୍ରୁପ୍।
ଭାରତରେ ସ୍ଥିତି ମଜବୁତ କଲା ଆଦାନୀ ଗ୍ରୁପ। ଖୁବ୍ ଶୀଘ୍ର ଆଦାନୀ ଗ୍ରୁପ ହାତକୁ ଗୋପାଳପୁର ପୋର୍ଟର ମାଲିକାନା। ଗୋପାଳପୁର ପୋର୍ଟର 95% ଅଂଶଧନ କିଣିବାକୁ ଆଦାନୀ ଗ୍ରୁପ ନିଶ୍ଚିତ ଚୁକ୍ତି। 3,080 କୋଟି ଟଙ୍କାର ଏଣ୍ଟରପ୍ରାଇଜ ଭାଲ୍ୟୁ ସହ ନିଶ୍ଚିତ ଚୁକ୍ତି କରିଛି ଆଦାନୀ ଗ୍ରୁପ। ଗୋପାଳପୁର ପୋର୍ଟ ଲିମିଟେଡ୍ରେ ସାପୁରଜୀ ପାଲୁଞ୍ଜି ଗ୍ରୁପ୍ର 56% ଅଂଶଧନ ରହିଥିବା ବେଳେ ଓଡ଼ିଶା ଷ୍ଟିଭେଡର୍ସ ଗ୍ରୁପ୍ର 39% ଅଂଶଧନ ରହିଥିଲା, ଯାହା ଏବେ ଆଦାନୀ ଗ୍ରୁପ୍ର ହେବାକୁ ଯାଉଛି। ଗୋପାଳପୁର ପୋର୍ଟ ସହ ରେଳ ଏବଂ ରୋଡ୍ କନେକ୍ସନ୍ ସହ ପୋର୍ଟର କାର୍ଗୋ ପରିବହନ କ୍ଷମତା ବାର୍ଷିକ 20 ମିଲିୟନ ମେଟ୍ରିକ୍ ଟନ୍ ରହିଛି। ଗଭୀର ବନ୍ଦର ଭାବେ ଗୋପାଳପୁର ପୋର୍ଟ ଦେଇ ଲୁହା ପଥର, କୋଇଲା, ଲାଇମ୍ ଷ୍ଟୋନ୍, ଆଲୁମିନା ଭଳି କାର୍ଗୋ ପରିବହନ ହୋଇଆସୁଛି। ଓଡ଼ିଶା ସରକାର 2006 ଗୋପାଳପୁର ପୋର୍ଟ ଲିମିଟେଡ୍କୁ 30 ବର୍ଷର ରିହାତି ଦେଇଛନ୍ତି, ଯାହାକୁ 10 ବର୍ଷର ବ୍ୟବଧାନରେ 2 ଥର ବୃଦ୍ଧି କରାଯାଇପାରେ। ରିହାତିକର୍ତ୍ତାଙ୍କ ପାଇଁ ପୂର୍ଣ୍ଣ ସ୍ୱାଧୀନତା ରହିଛି, ସେମାନଙ୍କ ବଜାର ଆବଶ୍ୟକତାକୁ ଦେଖି ପୋର୍ଟର ଡିଜାଇନ୍ ଏବଂ ସମ୍ପ୍ରସାରଣ କରିପାରିବେ। ବିକାଶ ପାଇଁ ଗୋପାଳପୁର ପୋର୍ଟ ପାଖରେ ଲିଜ୍ରେ 500 ଏକର ଜମି ରହିଛି। ଭବିଷ୍ୟତରେ ସମ୍ପ୍ରସାରଣ ପାଇଁ ଅତିରିକ୍ତ ଜମିର ଆବଶ୍ୟକତା ହେଲେ ଏହାର ମଧ୍ୟ ବିକଳ୍ପ ରହିଛି। ପୋର୍ଟ ଜାତୀୟ ରାଜପଥ 16 ସହ ସଂଯୋଗ ରହିଥିବା ବେଳେ ଏକ ସ୍ୱତନ୍ତ୍ର ରେଲୱେ ଲାଇନ୍ ଚେନ୍ନାଇ ହାଉଡ଼ା ମେନ୍ ଲାଇନ୍ ସହ ସଂଯୋଗ ରହିଛି। ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ପରିଚାଳନା ନିର୍ଦ୍ଦେଶକ କରନ ଆଦାନୀ କହିଛନ୍ତି, ଏହି ଅଧିଗ୍ରହଣ ଦ୍ୱାରା ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକର ମାଇନିଂ ହବ୍ ସହ ଯୋଗାଯୋଗ ହୋଇପାରିବ। ଏହାଦ୍ୱାରା ସାମଗ୍ରିକ ଭାବେ ଦେଶରେ ପୋର୍ଟ ନେଟୱାର୍କ ବଢ଼ିବା ସହ କାର୍ଗୋ ପରିବହନ ମଧ୍ୟ ବୃଦ୍ଧି ପାଇବ। 2024 ଆର୍ଥିକ ବର୍ଷରେ ଗୋପାଳପୁର ପୋର୍ଟ 11.3 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କରିଛି, ଯାହାକି ଗତ ଆର୍ଥିକ ବର୍ଷ ତୁଳନାରେ 52% ଅଧିକ। ସେହିପରି EBITDA ଗତ ବର୍ଷ ତୁଳନାରେ 65% ବୃଦ୍ଧି ସହ ଏହା 232 କୋଟିରେ ପହଞ୍ଚିଛି। ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ହେଉଛି ବିଶ୍ୱର ସାମୁଦ୍ରିକ ବନ୍ଦର ଏବଂ ପରିବହନ କ୍ଷେତ୍ରରେ ଏକ ଅଗ୍ରଣୀ କମ୍ପାନୀ। ଦେଶ ପୂର୍ବ ଉପକୂଳରେ ଏହାର 7ଟି ପୋର୍ଟ ଏବଂ ଟର୍ମିନାଲ ରହିଥିବା ବେଳେ ପଶ୍ଚିମ ଉପକୂଳରେ 7ଟି ପୋର୍ଟ ଏବଂ ଟର୍ମିନାଲ ରହିଛି ଏହାର। ଶ୍ରୀଲଙ୍କାର କଲମ୍ବୋରେ ଟ୍ରାନ୍ସପିମେଣ୍ଟ ପୋର୍ଟର ନିର୍ମାଣ ଚାଲିଥିବା ବେଳେ ଇସ୍ରାଏଲର ହାଇପା ପୋର୍ଟ ପରିଚାଳନା କରୁଛି ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମାଆର ଶବକୁ ଟ୍ରଲିରେ ବୋହି ନେଉଛି ପୁଅ। କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ। ବାଙ୍କୀ ଡାକ୍ତରଖାନାରୁ 5 କିଲୋମିଟର ଚାଲି ଚାଲି ଶବ ବୋହି ନେଲା ପୁଅ। ମାଆର ଶବ ଘରେ ପହଞ୍ଚାଇବାକୁ କର୍ଣ୍ଣପାତ କଲେନି ଡାକ୍ତରଖାନା କର୍ତ୍ତୃପକ୍ଷ। ଶେଷରେ ନିଜ ମାଆର ଶବକୁ ବୋହି ନେଲେ ହରିରାଜପୁର ଗାଁର ଭରତ ବୋହି। ଏ ଚିତ୍ରକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆପଣମାନେ ଦେଖୁଛନ୍ତି ଚିତ୍ର, ଜଣେ ପୁଅ ତାର ମାଆର ଶବକୁ ବୋହି ନେଉଛି। ମାଆର ଶବକୁ ଟ୍ରଲିରେ ବୋହି ବୋହି ନେଉଛି ଏହି ପୁଅ ଜଣକ। କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରୁ ଆସିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ବାଙ୍କୀ ଡାକ୍ତରଖାନାରୁ 5 କିଲୋମିଟର ଚାଲି ଚାଲି ଶବ ବୋହି ବୋହି ଟ୍ରଲିରେ ପୁଅ ନେବା ପାଇଁ ବାଧ୍ୟ ହୋଇଛି, କାରଣ ମାଆର ଶବ ଘରେ ପହଞ୍ଚାଇବାକୁ କୌଣସି ବି ଡାକ୍ତର କର୍ଣ୍ଣପାତ କଲେ ନାହିଁ ଡାକ୍ତରଖାନାରେ। ଶେଷରେ ନିଜର ମା ଶବକୁ ବୋହି ବୋହି ହରିରାଜପୁର ଗାଁରେ ପହଞ୍ଚାଇଛନ୍ତି ତାଙ୍କ ପୁଅ ଭରତ ବୋହି। ସମୟ ସୂଚୀ ବୁଲେଟିନକୁ ଏଇଠି ରଖିବା। ଛୋଟ ବଡ଼ ଅନେକ ସମସ୍ୟାକୁ ନେଇ ଜୀବନ, ଯଦି ସମାଧାନ ଚାହୁଁଛନ୍ତି ତେବେ ଆପଣଙ୍କ ସମସ୍ୟାର ଅଡିଓ ଓ ଭିଡିଓ ବାର୍ତ୍ତାକୁ ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ମୁନୁ ଋଷିଙ୍କ ସାଧନା ଓ